ତ ଗୋଟେ ଦୀପ ଶିଖାଟିଏ ପବନ ବହିଲେ ଲିଭିଯିବ ମୋ ଜୀବନ ଦୀପ ଲିଭିଯିବ ଯେବେ ମୋ ଘର ଅନ୍ଧାର ହୋଇଯିବ ଏମିତି ଛନକା ପଶୁ ପଶୁ କାନ୍ଦୁ କାନ୍ଦୁ ଅବା ହସୁ ହସୁ ଛାଡ଼ି ଯାଏ ପ୍ରାଣ ଉଡ଼ି ଯାଏ ଯଦି ମାଟି ହୁଏ ମୋର ଏ ଶରୀର ତୁମ ଛଡ଼ା କୁହ ତୁମ ଛଡ଼ା ଯିଏ ସମ୍ଭାଳିବ ମୋର ଚୁଲି ଜାଳ आहे नीଳ ଶୈଳ आहे नीଳ ଶୈଳ आहे नीଳ ଶୈଳ। Download ShareChat.